ଇଏ କ'ଣ ହେଉଛି ବେସନ ଟିକେ କ'ଣ ଗୋଳାଗୋଳି ମାଧବ କରିଥିଲା ସେ ମାଧବ ତାକୁ ଫୋପାଡ଼ି ଦେଲା ସେତିକି ଭିତରେ ଗଣେଶ କ'ଣ କହିଦେଲା ସେଇଠୁ ତାଙ୍କର କଥାରେ କିଛି ଭ୍ୟାଲୁ ନାହିଁ ନା ଆମର ଆସିକି ଟିକେ ଧିକେ ଧିକେ ଜଳୁଥିଲା ମୁଁ ପଶୁଥିଲି ହେଲା ସେ ନିଆଁ ଲଗାଉଛି ଯେ ଧାର ଗୁରା ଧିକେ ଧିକେ ଜଳୁଥିଲା ମୁଁ ଯେତେବେଳେ ଗଲି ତା ମା ମନା କଲା ମୋ ବୋଉ ମନା କଲା ମୋ ଭାଇ ମନା କଲା ହଁ ମୁଁ ଆସିକି ଜଷ୍ଟ ମୋତେ ହେଉଛି ବଜ ଛାଡ଼ିଲା ହେଉଛି ସେତିକି ଭିତରେ ତା ମା ହେରିକା ମନା କଲେ ଆଉ ତୁ ଅବିକା ହେଉଛି ହାଉଳି ଖାଇକିନା ହେଉଛି ଆକୁ ଡାକ ତାକୁ ଡାକ ଅବିକା ପୁରା ହୁତୁ ହୁତୁ ଯଦି ମୋ ଘର ହଁ ମୁଁ ହବ ମାନେ ଅବିକା ତ ମୁଁ ହଁ ଜଳୁ ସେ ସେ ନା ସେ ଆଙ୍କର ହେଇଯାଉ କେତେ ବାଟ ପର୍ଯ୍ୟନ୍ତ ତାତ ନା ନା ମୁଁ ଏଟା ରଖିବି ଯିବନି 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 ଖାଲି ମୁଁ ସଇଲା ନାଇଁ ୟାଙ୍କୁ ଦରକାର ଆଉ କିଛି ତା ମନ ଖୁସି ହେଇଗଲା ନା କାଲି ଏଇଟା କେମିତି ହନ୍ତସନ୍ତ ହେବେ ଶୀତ ଦିନରେ ନିଶାଟା ଯେତେବେଳେ ଛାଡ଼ିଯିବ ସେ ସରିଗଲା ସରିଗଲା ହେଉଛି ଆଙ୍କୁ ଆଉ କି ଆଉ ଅଇକା ହେଉଛି ସେ ଯେଉଁ ରହିବେ ଏଟା ଲାଇନ୍ ତାରଟା ଆମରି ଅଇକା କେଉଁଠୁ ଖୋଲିବ କ'ଣ କରିବ ନା ଲାଇନ୍ ତା ମନ ଖୁସି ହେଇଗଲା ଆଉ ଆସ ଅଇକା ରାତିଟା କାହା ଘରେ ରହିବେ କ'ଣ କରିବେ କେତେ ବାଟ ପର୍ଯ୍ୟନ୍ତ ତାତଟା କାଟୁ ଭାଇ ଜୟ ବାସ୍ ଲୁଗା ପଟା ସବୁ ପୋଡ଼ିଗଲା ଯା ଯା ମନ ଖୁସି ହେଇଯାଇଥିବ ନିଶା ମାନେ ହେଇ ହାଏ ମାଧ ହଁ ମାନେ ଅଇକା କ'ଣ କଲୁ ମାନେ ଲୁଗା ପଟା ଘରକୁ ମାନେ ଜିନିଷ କାଢ଼ିବାକୁ ଦେଲାନି ଅଇକା କାଗଜ ପତ୍ର ସବୁ ଡକୁମେଣ୍ଟସ୍ ସବୁ ପୋଡ଼ି ଯାଇଛି।